ନମସ୍କାର ସାଙ୍ଗମାନେ, ମୁଁ ଆଜି ଆସିଛି ମୋ ବାପ ଘରକୁ। ତ ସେଇ ଖୁସିରେ ଆମର ଆଜି ଚିକେନ୍ ଆଉ ତା ସାଙ୍ଗକୁ ପୋହଳା ମାଛ ବି ଆସିଥିଲା। ମା ଏଠି ମାଛକୁ ଭଲ ଭାବରେ କାଟି ନେଇଥିଲା। ତାପରେ କାକି ମାଛ ଗୁଡ଼ାକ ସବୁ କଡ଼ା କରିକିନା ଭାଜି ନେଇଥିଲେ। ମାଛ ଭାଜି ହେଇଗଲା ପରେ କକା ଆଉ ମୁଁ ଦୁଇ ଜଣ ମିଶି ମାଛ ଭଜା ଟିକେ ଚାଖି ନେଇଥିଲୁ। ତାପରେ ମୋ ଉପରକୁ ଗୁରୁ ଦାୟିତ୍ୱ ଥିଲା ଚିକେନ୍ ରାନ୍ଧିବା ପାଇଁ। ତ ସେଥିପାଇଁ ମୁଁ ପ୍ରଥମେ ଆଳୁକୁ ଭଲ ଭାବରେ ଭାଜି ନେଇଥିଲି। ଆଳୁ ଗୁଡ଼ିକ ଭାଜି ହେଇଗଲା ପରେ ମୁଁ ଚିକେନ୍ ପାଇଁ ରେଡ଼ି ହୋଇ ରହିଥିବା ମସଲାକୁ ଦେଇ ଦେଇଥିଲି। ମସଲା କଷି ହେଇଗଲା ପରେ ମ୍ୟାରିନେଟ୍ ହୋଇ ରହିଥିବା ଚିକେନ୍କୁ ମୁଁ ଏଥିରେ ଦେଇ ଦେଇଥିଲି ଆଉ ତାକୁ ଟିକେ ଭଲ ଭାବରେ ଗୋଳେଇକିନା ଢାଙ୍କି ଦେଇଥିଲି ସିଝିବା ପାଇଁ। କିଛି ସମୟ ପରେ ଆମ ଚିକେନ୍ କଷା ବି ରେଡ଼ି ହେଇଯାଇଥିଲା। ତ ଆଜି ସନ୍ଧ୍ୟାରେ ବାପୁନ ଆସିଥିଲା, ତ ମୁଁ ତାକୁ ଅଟକେଇକିନା ରଖିଥିଲି ସାଙ୍ଗରେ ଚିକେନ୍ ଖାଇବା ବୋଲି। ତ ସିଏ ଯେତେବେଳେ ଜାଣିଲା ଏଠି କ୍ୟାମେରା ଅନ୍ ଅଛି, ତ ସେଥିପାଇଁ ସିଏ ଏମିତି ଟିକେ ଷ୍ଟାଇଲରେ କ୍ୟାପ୍ ଲଗେଇ ହେଉଥିଲା ଆଉ ଚିକେନ୍ଟା ଭଲ ହୋଇଛି ବୋଲି ହାତରେ ଏମିତି ଟିକେ ଦେଖେଇ ଦେଉଥିଲା। ତାପରେ ବାବାନ ଯେତେବେଳେ ଜାଣିଲା ସେ ଚିକେନ୍ ଖାଇବ, ତ ସିଏ ଖୁସିରେ ଏମିତି ନାଚିଗଲା। ମୋତେ ଟିକେ ମୁଢ଼ି ଚିକେନ୍ ପସନ୍ଦ, ତ ସେଥିପାଇଁ ମୁଁ ମୁଢ଼ି ଚିକେନ୍ ଖାଇଲି। ଖାଇସାରିବା ପରେ ମୁଁ ଏଠି ବାବାନକୁ ପରିଷ୍କାର କରିକିନା ଶୁଏଇ ନେଲି ଆଉ ମୁଁ ବି ଚାଲିଲି ଶୋଇବା ପାଇଁ। ଆପଣମାନେ ବି ଶୋଇପଡ଼ନ୍ତୁ। ରହୁଛି, ଶୁଭରାତ୍ରି।